ଜୟ ଜଗନ୍ନାଥ। ଟେଷ୍ଟି ଚେକ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଗୋଟେ କଥା ମୋ ମନକୁ ଆସୁଛି, ଯଦି ଶୀତଦିନ ପରିବାରେ କିଏ ରାଜା ଆଉ ରାଣୀ ଥାନ୍ତା, ତାହେଲେ ଆପଣଙ୍କ ମତରେ ସେ କେଉଁ ପରିବା ହେଇଥାନ୍ତା? ମୋତେ ଲାଗୁଛି ସେ ନିଶ୍ଚୟ ଫୁଲକୋବି ଆଉ ବନ୍ଧାକୋବି ହିଁ ହେଇଥାନ୍ତା। ଆପଣଙ୍କ ମତରେ କିଏ? ଯଦି ଆପଣ ଏଗ୍ରି ଅଛନ୍ତି ତାହେଲେ ଏଗ୍ରି ଲେଖନ୍ତୁ, ଆଉ ଯଦି ଆପଣ ଭାବୁଛନ୍ତି ଆଉ କେଉଁ ପରିବା ହେଇଥାନ୍ତା ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜି ଆମେ ଫୁଲକୋବିରେ ଟିକେ ପକୋଡ଼ା ବନେଇକି ଖାଇବା। ଫୁଲକୋବିରେ ପକୋଡ଼ା ବନେଇବା ପାଇଁ ଆମେ କୋବିକୁ କାଟି ନେବା। ଏଠି କୋବିକୁ ସାଇଜ୍ ଟିକେ ବଡ଼ ରଖିବା, ତାକି ପକୋଡ଼ାର ଟେଷ୍ଟ ହିଁ ଭଲ ଲାଗିବ। ତାକୁ ଆମେ ଭଲ ଭାବରେ ଧୋଇଦେବା। ଆପଣ ଏଇଠି ହଳଦୀ ପାଣିରେ ବି ଧୋଇପାରିବେ। ଏଇଠି କୋବି ତ ଭଲ ଥିଲା, ସେଥିପାଇଁ ମୁଁ ଖାଲି ନର୍ମାଲ ପାଣିରେ ହିଁ ତାକୁ ଧୋଇଦେଲି। ଧୋଇକି ତାକୁ ବାହାର କରିକି ନେବା, ଛାଣି ନେବା। ସାଙ୍ଗେ ସାଙ୍ଗେ ବାହାର କରିକି ବ୍ୟାଟରରେ ଦେଇଦେବେ ତାହେଲେ ସେଇଟା ଟିକେ ପାଣିଆ ହେଇଯିବ। ତ ଆପଣ ବାହାର କରିକି ରଖିଦେବେ, ତାପରେ ବ୍ୟାଟର ବନେଇବେ। ବ୍ୟାଟର ବନେଇବା ପାଇଁ ମୁଁ ଏଇଠି 4 ବଡ଼ ଚାମଚ ବେସନ ଦେଇଛି, ତାପରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ ସେଥିରେ ଆଡ଼୍ କରିଛି। ତାପରେ ଆମେ ଟିକେ ଅଦା ରସୁଣକୁ ଛେଚିକି ଏଇଠି ମୁଁ ପକେଇଛି। ଏଠି ମୁଁ ଗ୍ରାଇଣ୍ଡ କରିନି, ଏଠି ମୁଁ ଛେଚିକି ପକେଇଛି। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ତାପରେ ଯେତେବେଳେ ବ୍ୟାଟର ଟିକେ ବହଳିଆ ହେଇଯିବ ତ ଆଉ ଟିକେ ଟିକେ ପାଣି ଆଡ଼୍ କରିକି ତାକୁ ଗୋଟେ ଭଲ ସ୍ମୁଥ୍ ବ୍ୟାଟରଟେ ବନେଇଦେବା। ଏବେ କଡ଼େଇ ଗରମ କରିକି ସେଥିରେ ଆମେ ତେଲ ଦେଇଦେବା ଛାଣିବା ପାଇଁ। ତାପରେ ଏମିତି କୋବିକୁ ଗୋଟେ ଗୋଟେ ପକେଇକି ତାକୁ ଆରାମସେ ତେଲରେ ଛାଣିଦେବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଦେଖନ୍ତୁ ଏଇଠି ସବୁ କୋବିକୁ ମୁଁ ଭଲ ଭାବରେ ପକେଇ ଦେଇଛି। ତାପରେ ଆମେ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। କିଛି ସମୟ ତାକୁ ଫ୍ରାଏ କଲେ ଗୋଟେ ଭଲ ଗୋଲ୍ଡେନ୍ କଲର୍ ଆସିଗଲା ପରେ ତାକୁ ଆମେ ବାହାର କରିଦେବା। କୋବି ସାଙ୍ଗରେ ଟିକେ କଞ୍ଚା ଲଙ୍କା ତ ନହେଲେ ଚଳିବନି, ତ ମୁଁ କ'ଣ କରିଛି ଏଇଠି 2ଟା କଞ୍ଚା ଲଙ୍କାକୁ କାଟିକି ସେଥିରେ ଫ୍ରାଏ କରିଦେଇଛି। ଫ୍ରାଏ କରିକି ତାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଥିରେ ଆପଣ ଟମାଟୋ ସସ୍, ଚିଲି ସସ୍ କିମ୍ବା ସୋରିଷ ସସ୍, ଯାହା ବି ଆପଣଙ୍କୁ ଭଲ ଲାଗେ, କିମ୍ବା ହୋମମେଡ଼୍ ସସ୍ରେ ଆପଣମାନେ ୟାକୁ ସର୍ଭ କରନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Thanks for watching.